ଖୋଲି ତୁ ମୋ ବଣ୍ଟି ହେଲେ ମୋ ବବଲି ତୁ ଆମ୍ବ କଷି ଅଧ ପଖାଳ ତୁ ସଜ ମଲ୍ଲି ଫୁଲ ସକାଳ ତୁ ତମେ ସଜ ମଲ୍ଲି ଫୁଲ ସକାଳ ସନ୍ଧ୍ୟା ଖରାବେଳ ଦ୍ୱିପହର ଅଧରାତି ଏ ସବୁ ଅଧା ରହିଯାଏ କେମିତି ଇଏ ଯଦି ଆପଣଙ୍କର ଏ ସବୁ ପ୍ରହର ଗୁଡ଼ାକ ଧିନାଧିନ ନ ହବ ନିହାତି ଅଧୁରା ରହିବ ତେଣୁ କରି ଚାଲନ୍ତୁ ଯିବା ଟିକେ ଅନ୍ତାକ୍ଷରୀ ଖେଳିଦବା ତାପରେ ଆମେ ଗାଦୁଲୁ ଗାଦୁଲୁ ହେଇ କହିପାରିବା କ'ଣ ପୁଷ୍ପା ହେଲେ ମୋ ଶ୍ରୀ ବୋଲି ତୁ ଆସନ୍ତୁ ଦେଖିବା କେଉଁମାନେ ସବୁ ଅନ୍ତାକ୍ଷରୀ ଖେଳି ଖେଳି କହୁଛନ୍ତି ମୁଁ ବି ଗାଇପାରେ ଗୀତ ରାଜାକୁ ରାଣୀ ସହିତ ପ୍ୟାର କ'ଣ ପାଇଁ ହେଲା ମତେ ଗୋଟେ କଥା କୁହ ରାଜା ସହିତ ରାଣୀର ପ୍ୟାର କ'ଣ ପାଇଁ ହେଲା ତାହେଲେ ମତେ ଜଣାପଡ଼ୁଛି ଆପଣ ବୋଧେ ପ୍ରବଳ ପ୍ରେମାଳୁ ହେଇଥିବେ ଆଉ ମତେ ଗୋଟେ କଥା କୁହନ୍ତୁ ଏଠି ବସିକି ଏତେ ପୁରା ଶାନ୍ତଶିଷ୍ଟ ପରିବେଶରେ ଏତେ ସୁନ୍ଦର ଭାବରେ ଏଠି ବସିକି କ'ଣ କରୁଛନ୍ତି ମାନେ ଗୀତ ଗୋଟେ ଅବେଳାରେ ଗୀତ ଫିତ ଗାଉଛନ୍ତି ଆକ୍ଚୁଆଲି ଗୋଟେ ଅନ୍ତାକ୍ଷରୀ କରିବା ପାଇଁ ଭଲ ଲାଗେ ଏତେ ଅନ୍ତାକ୍ଷରୀ କରୁଛନ୍ତି ମାନେ କଣ୍ଠଟା ତ ନିହାତି ଗାଦୁଲୁ ଗାଦୁଲୁ ହେଇଥିବ ନିହାତି ନିହାତି ଆପଣ ଆମ କାର୍ ବି ଟେଷ୍ଟ ନେଇପାରନ୍ତି ହଁ ଟେଷ୍ଟ କୁନି କୁନି ଛୁଆଙ୍କୁ ପଚାରନ୍ତୁ ନା ନାଇଁ ଏମାନେ ତ କୁନି କୁନି ପିଲା ନୁହଁ ଏମାନେ ହେଉଛନ୍ତି ପୁରା ଫୁଲ ତ ଯେହେତୁ ଏମାନେ ଫୁଲ ତେବେ ଆଙ୍କୁ ଆମେ କରିବାନି ଫେଲ ଆମେ ଗୀତରେ ଗୀତରେ କରିଦେବା ଗେଲ ନା କ'ଣ କହୁଛନ୍ତି ନିହାତି ତେବେ ପ୍ରଥମ କଥା କୁହନ୍ତୁ ଆପଣ ଟେଷ୍ଟ ଆଡ଼େ ଆସିଲେଣି ମାନେ କେବେ ଗୀତକୁ ଟେଷ୍ଟ କରିଛନ୍ତି ଆମେ ଗାଇଲେ ଦର୍ଶକମାନେ ଟେଷ୍ଟ କରନ୍ତି ଆଚ୍ଛା ତାହେଲେ ଆପଣ ପୁରା ଦର୍ଶକଙ୍କ ମନ ମୁତାବକ କାମ କରନ୍ତି ଆଉ ନିହାତି ତାହେଲେ ଯେହେତୁ ଟେଷ୍ଟ ଆଡ଼କୁ କଥା ଗଲାଣି ଆପଣମାନଙ୍କ ପାର୍ଟିଟା ବି ପୁରା ହବ ତେବେ ଯେହେତୁ କଣ୍ଡିସନରେ ଅଛନ୍ତି ଆପଣମାନଙ୍କୁ ଦେବା ପାଇଁ ଆମେ ଏମାନଙ୍କର କଣ୍ଠକୁ ଟିକେ ପରୀକ୍ଷା କରିଦେବା ଆଚ୍ଛା ତମେମାନେ ସବୁ ପରୀକ୍ଷାରେ ପାର୍ଟିସିପେଟ୍ କରିବା ପାଇଁ ରେଡି ଅଛ ତ ତେବେ ଠିକ୍ ଅଛି ଯେହେତୁ ରେଡି ଅଛ ଆଗ ଗୋଟେ ଗୀତ ଗାଇଲ ମୁଁ ଶୁଣିବି ତମେ କେମିତି ଗାଉଛ ମାଟିର ସଙ୍ଗୀତ ମନର ସଙ୍ଗୀତ ସ୍ୱରରେ ତାଳରେ ଗୀତର ଅମୃତ ସବୁଦିନ ସବୁ ରାତି ରହିଥାଏ ହୋଇ ସାଥୀ ଭରି ଦିଏ ନୂଆ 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 ରଙ୍ଗ ତରଙ୍ଗ ମ୍ୟୁଜିକ୍ ମିଠା ମିଠା ଗୀତର ରଙ୍ଗ ତରଙ୍ଗ ଖଟା ମିଠା ଆଉ ପୁରା ଗାଦୁଲୁ ଗାଦୁଲୁ ଗୀତର ପୁରା ସ୍ୱରର ରଙ୍ଗ କିନ୍ତୁ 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 ମୁଁ ଯେତେବେଳେ ଖେଳ ଦିଏ ସେତେବେଳେ ମୁଁ ଟିକେ ଇମାଜିନେସନ୍ କରିକି ଖେଳ ଦିଏ ସେଇଥିପାଇଁ ଆମେ ଗୋଟେ ଖେଳ ବର୍ତ୍ତମାନ ଖେଳିବା ଯେହେତୁ ଆମେ ଟିକେ ପରୀକ୍ଷାରେ ପାସ୍ କରିଯାଇଛେ ଜାଣିଦେଇଛେ ଆମ ପାଖରେ ଏତେ ବଢ଼ିଆ ବଢ଼ିଆ ସିଙ୍ଗରୁଣୀମାନେ ଅଛନ୍ତି ତାଙ୍କ ମନରେ ଗାଇବା ପାଇଁ ବହୁତ ଇଚ୍ଛା ଅଛି ଗୋଟେ ଖେଳ ଖେଳିବା ଗୀତକୁ ନେଇ ଖେଳଟା ହେଉଛି କ'ଣ ନା ମୁଁ ତୁମକୁ ଇମାଜିନ୍ କରିକି ଯାହା କହିବି ତୁମେ ଇମାଜିନ୍ କରିକି ସେଇଟା କରିବ ପ୍ଲସ୍ ଗୀତଟି ଗାଇବ ଗାଇପାରିବ ତେବେ ଠିକ୍ ଅଛି ଚାଲନ୍ତୁ ଦେଖିବା ଶିଳରେ ବର୍ତ୍ତମାନ କିଏ ବାଟୁଛନ୍ତି ଆଉ ଗୀତ ବି ଆମେ ଦେବା ମୁଁ ମୋ ଅନ୍ଦାଜରେ ଗୀତକୁ ଦେବି ଗୀତକୁ ଗେସ୍ କରିବ ଆଉ ଗୀତକୁ ଗାଇବ ସେ ବି ପୁଣି କ'ଣ ଇମାଜିନ୍ କରିକି ହେଲା ଚେହେରାକୁ ନେଇ କିଏ ଗାଇପାରିବ ସୁନ୍ଦରା ସୁନ୍ଦରା ସିଲ୍ ସିଲ୍ ତୋ ଚେହେରା ତୋ ପାଇଁ ନିଦ ନାହିଁ ରାତି ସାରା ରାତି ସାରା ନିଦ କେଉଁଠୁ ଆସିବ ନା ନା ରାତି ସାରା ନିଦ କେଉଁଠୁ ଆସିବ ବାଟି ବାଟି ପୁରା ହାତ କାନ୍ଧ ତାଙ୍କର ଦରଜ ହେଇଯାଇଥିବ ଗୋଟେ ଭାବୁନାହାନ୍ତି ଲୋକ ଖାଲି କହୁଛନ୍ତି କେମିତି ହେଲା ଯେମିତି ହଉ ଇଏ ତାଙ୍କର ବଢ଼ିଆ ବାଟି ଲଗିନ୍ତୁ ମାହିରେକୁ ନେଇ କିଏ ଗାଇପାରିବ ଗୀତ ତମେ ଆସ ସିଏ ବାଟି ଥିଲେ
ତମେ କୁଟିବ ମନ ମୋର ମସ୍ତାନି ଟିକେ ଯିବନି ସିଲିସିଲି ପ୍ରେମ ତ ସରିଗଲିଣି ମିଛରେ ହଉ କି ସତରେ ହଉ ସବୁବେଳେ ଆସୁଥା ତୋ ନିଶ୍ୱାସରେ ମୁଁ ବଞ୍ଚୁଛି ରେ ଆରେ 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 ରେ ମୋତେ ଲାଗିଲା ଯେମିତି ତୋର ସବୁ ରାଗ ସେ ମୋ ଉପରେ ଛାଡ଼ି ଦେଇଛୁ ଆରେ ଆରେ ମାନେ ଏତେ ରାଗ ମୋ ଉପରେ କାହିଁକି ମୋର ତ ତମ ସହ ଅଛି ପ୍ରଥମ ଦେଖା ଏତେ ରାଗ କ'ଣ ପାଇଁ ଜାଣିନି ରାଗ ଅଛି ମୋ ଉପରେ ଏ ଭାଇରେ ଭଗିନି ଭଗିନି ତମେ ସିଆଡ଼େ ଘୁଞ୍ଚି ଯାଅ ତେବେ ରାତିକୁ ନେଇ କିଏ ଗାଇପାରିବ ତମେ ସତରେ ଯେହେତୁ ରାତିରେ ଆମେ ଦୀପାବଳି ବି ପାଳନ କରୁ ଦୀପ ବୁଲାଉ ତମେ ବର୍ତ୍ତମାନ ରାତିରେ ଗୀତ ଗାଇବ କିନ୍ତୁ ଦୀପ ବୁଲେଇବ ହାଏ ତ ପ୍ରେମର ପ୍ରେମର ରଙ୍ଗଲି ରାତିରେ ଗଲା ମହଲି ତ ପ୍ରେମର ନିଶା ଯେବେ ଗଲା ଉଛରି କିଛି ପାଇବା ସମସ୍ତେ କଲା ଛଗଲି ହାଏ ତ ହାଏ ତ ପ୍ରେମର ପ୍ରେମର ରଙ୍ଗଲି ରାତିରେ କଲା ଦିବାଲି ତେବେ ଆପଣ ଯଦି ଏତେ ସୁନ୍ଦର ଗୀତ ଗାଆନ୍ତି ଆପଣଙ୍କୁ ଗୋଟେ ନ ଖେଳିଲେ ହେବନି ଆପଣଙ୍କ ପାଇଁ ଶବ୍ଦ ହେଲା ଅଭୁଲା କିନ୍ତୁ ଆପଣଙ୍କ ପାଇଁ ଇମାଜିନ୍ ହେଲା ଆପଣ ଚୁଟି କୁଣ୍ଡଉଛନ୍ତି ପୁଅ ପିଲାମାନେ ଯେମିତି ଦେଖିଥିବେ ପୁରା ଅଦାୟରେ ଚୁଟି କୁଣ୍ଡାନ୍ତି ଏମିତି ଏଇ ହିସାବରେ ଆପଣ ଗାଇବେ ଏମିତି ରାତି ଏ ଯେ ଅଭୁଲା ସ୍ମୃତି ତୁନି ତୁନି କଥା କହି ଯାଉ ଗୁବିତି ଦେଖ ଆକାଶ କହେ ନୀଳ ଯୋ ଛନା କାନି ତୁମର ମୁଁ ତୁମ ଜୀବନ ସାଥୀ ଏମିତି ରାତି ଏ ଯେ ଅଭୁଲା ସ୍ମୃତି ତୁନି ତୁନି କଥା କହି ଯାଉ ଗୁବିତି ଆମ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖାଟା ବି ପୁରା ଅଭୁଲା ହେଇକି ସବୁଦିନ ପାଇଁ ରହିବ କିନ୍ତୁ ଆମ ଭିତରେ ତୁନି ତୁନି କଥା ନୁହଁ ଆମ ପୁରା ରାଉ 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 ତାହେଲେ ଆପଣମାନେ କ'ଣ ଭାବୁଛନ୍ତି ଆଜିକାଲିଆ ପିଲା ଯେତେବେଳେ ମୋ ପାଖରେ ଅଛନ୍ତି ଆଉ ସେମାନେ କ'ଣ ସେଲ୍ଫି ନେବେନି କି କଥା କି ଲୋ ଘରେ କେତେ ସେଲ୍ଫି କୁଇନ୍ ଏଇନା ବସିଥିବେ ଟିଭି ଆଗରେ ମୋ ସହିତ ପୁରା ଗାଧୁଲୁ ଗାଧୁଲୁ ହେଇକି ସେଲ୍ଫି ନେଇକି ହଟ୍ଷ୍ଟକ୍ ସେଲ୍ଫି କୁଇନ୍ କରି ସେଭ୍ କରିକି ପୋଷ୍ଟ ମାରୁଥିବେ କିନ୍ତୁ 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 ଆମେ ଦେଖିବା ଯେହେତୁ ଆମ ପାଖରେ ଜଣେ କିଙ୍ଗ ଅଛନ୍ତି ସିଏ ସେଲ୍ଫି କିଙ୍ଗ ହେଇପାରୁଛନ୍ତି କି ନାହିଁ ଭାଇ ଆଇଲ ଟିକେ ତମେ ବର୍ତ୍ତମାନ ସେଲ୍ଫି କି ନେଇ ଗୀତ ଗାଇପାରୁଛ କି ନାହିଁ ଆମେ ଦେଖିବୁ ଠିକ୍ ଅଛି ପୁଣି ତମ ପାଇଁ ଇମାଜିନ୍ ହେଉଛି ତମେ ସେଲ୍ଫି ଖାଲି ଉଠେଇବ ଚାଲ ଆମେ ପାଖାପାଖି ବସିବା ନେବା ଗୋଟେ ସେଲ୍ଫି ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି ଯିଏ ବି ଦେଖୁ ଯାହା ବି ଦେଖୁ ଯିବା ନାହିଁ ଜମା ଡରି ତୁମ ଲଭ ଷ୍ଟୋରି ତମେ ଯେହେତୁ ବଢ଼ିଆ ଗାଇଲେ ବର୍ତ୍ତମାନ ଆମେ ଟିକେ ଆଚ୍ଛା ଜହି ଝରଣା ଝରି ଝରି ମିଶାଇ ଯାଇ ଜହ୍ନଇଲେ ଆକାଶରେ ଖୋଜାଇ କହି ଆଉ ତୁମରି ବିନାରେ ବିନା ଏ ମନ ବୁଝିନା ତୁମେ ମୋ ମୁଁ ତୁମ ଜୀବନ ସାଥୀ ଆପଣଙ୍କୁ ଆଉ ଟିକେ ପ୍ରୋତ୍ସାହନ ପାଇଁ ଆପଣଙ୍କ ଦିନକୁ ଆଉ ଟିକେ ପୁରା ଅଭୁଲା କରିଦେବା ପାଇଁ ଏଇଟା ହେଲା ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ମି ପୁଚ୍ ପୁଚ୍ ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଛୋଟିଆ ଉପହାର ଥ୍ୟାଙ୍କ ୟୁ ଶେଷରେ ସମସ୍ତେ ଏତେ ଭଲ ଗାଇଲେ ଆଉ ମ୍ୟାଡ଼ାମ୍ ବି ରାତିକୁ ପୁରା ଅଭୁଲା କରିଦେଲେ ତେବେ ଆମେ ସମସ୍ତେ ମିଶିକି କ'ଣ କହିବା ମୁଁ ବି ଗାଇପାରେ ଗୀତ ମୁଁ ବି